to God. And God hello. And no subade. And God hits God. देख बेटा ये होचंती आमा देशरा दुर्नीति ग्रस्त नेता जे के निर्वाचन पूर्वरो एमेनी वोट भिक्षा करंदी आ जिति सल्ला परे तांगो वोट दे जिते थीबा सेई अबला दुर्बला महिला को शोषण करी एमदी मृत्युमुख को ठुलिसन देख सेई निष्ठुरतार गोटे झलक देख ये हेले भाई भाई जने हिंदू जने मुसलमान खाली फरक एते कि जने जाय मंदिर जने जाय मस्जिद जने पढे गीता जने पढे कुरान किन्तु दुखर कथा एमाने होचंदी एक देश पई बडे बडे कलंक जेमाने के देश को विभाजन करबा सहित एंती स्वार्थर वशवर्ती हई रक्तपान करबा सहित दंगा सृष्टि करछन देखछै फुरला विदर्भ दृश्य देख ई होछि हमर देशर गरीब घर छुआ जे कि दिओनी दिमटा खाइबा को पाउनी आ से पेट पई अन्य प्रकार हात पतौछि किनाके दुखर कथा आज भी एई समाज रे एमिति किछि निष्ठुर अकृपण व्यक्तित्व अछन्दी ତାଙ୍କୁ ସାହାଯ୍ୟ କରିବା ଦୂର କଥା ଓଲଟି ତାଙ୍କ ଥାଳିକୁ ଫୋପାଡ଼ି ଦେଉଛନ୍ତି ସେମିତି ନ କରି ଯଦି ଜୀବନରେ କେବେ ବି ଏମିତି ଅସହାୟ ବ୍ୟକ୍ତିର ସାମ୍ନା ହୁଅନ୍ତି ପ୍ଲିଜ୍ ସେମାନଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ ଆପଣଙ୍କୁ କୋଣାର୍କ ଗଣନାଟ୍ୟ ତରଫରୁ ରିକ୍ୱେଷ୍ଟ ପ୍ଲିଜ୍ ଦେଖ ଗୋଟେ ପଟେ ପେଟ ପାଇଁ ଭିକ୍ଷାବୃତ୍ତି ଆଉ ଗୋଟେ ପଟେ ଖାଦ୍ୟକୁ ଅପମାନ କଥାଟା ଅଡୁଆ ଅଡୁଆ ଲାଗିଲେ ବି ଇଏ ହେଉଛି ଏହି ସମାଜର ବାସ୍ତବ ପ୍ରତିଛବି ଯାହାର ଚାକ୍ଷୁଷ ପ୍ରମାଣ ଜଳନ୍ତ ଉଦାହରଣ ଇଏ ହେଉଛି ଏଇ ଦେଶର ବଡ଼ ଲୋକ ଘରର ଛୁଆ ଧନୀ ଘରର ଛୁଆ ଯେ କି ଏମିତି ଅତ୍ୟଧିକ ଖାଦ୍ୟ ପ୍ରଦ ପ୍ରସ୍ତୁତ କରି ଏମିତି ଖାଦ୍ୟକୁ ଅପମାନ କରିବା ସହିତ ଡଷ୍ଟବିନ୍କୁ ଫୋପାଡ଼ୁଛନ୍ତି ଆଜ୍ଞା ସେମିତି ନ କରି ସେତିକି ଖାଦ୍ୟ ଯିଏ ଦିଓଳି ଦିମୁଟା ଖାଇବାକୁ ପାଉନି ତାକୁ ସାହାଯ୍ୟ କରନ୍ତୁ ଭଗବାନଙ୍କ ଦରବାରରେ ଆପଣମାନେ ନିଶ୍ଚିତ ଭାବେ ଆଶୀର୍ବାଦ ଯୁକ୍ତ ହେବେ ପ୍ଲିଜ୍ ଜାଣିଛୁ କି ତୁ ୟାଙ୍କୁ ଜାଣିନୁ ଆରେ ବେଟା ଇଏ ହେଉଛନ୍ତି ଆମ ଦେଶର ପ୍ରକୃତ ହିରୋ ଦ ବ୍ରେଭ୍ ଇଣ୍ଡିଆନ୍ ଆର୍ମି ଯାହାଙ୍କ ପାଇଁ ଆମେ ସୁରକ୍ଷିତ ସାରା ଦେଶ ସୁରକ୍ଷିତ ଯିଏ ନିଜ ଘର ପରିବାରଠୁ ଦୂରରେ ରହି ଆମ ଦେଶର ସୀମା ଜଗିଛନ୍ତି ଶତ୍ରୁ କବଳରୁ ଆମକୁ ରକ୍ଷା କରିଛନ୍ତି ନିଜ ମାଆଠାରୁ ମାଟି ମାଆକୁ ଦିଏ ସେ ଅଧିକ ଟେକ ସେ କେହି ନୁହେଁ ଆମ ଦେଶର ସୈନିକ ଖରା ବର୍ଷା ଶୀତ ଖାତିର ନ କରି ଯନ୍ତ୍ରଣା ସହେ ସେ ଅନେକ ସେ ଆଉ କେହି ନୁହଁ ଆମ ଦେଶର ସୈନିକ ଲଢେ ଯୁଦ୍ଧ ସିଏ ଖାଲି ଶତ୍ରୁ ସହ ନୁହଁ ନିଜ ସହ ବି ଅନେକ ସେ ଆଉ କେହି ନୁହଁ ଆମ ଦେଶର ସୈନିକ କୋଉଠି ଖାଏ ସେ କୋଉଠି ରହେ ସେ ନାହିଁ ତାର ଜାତି ଜାତକ ସେ ଆଉ କେହି ନୁହେଁ ଆମ ଦେଶର ସୈନିକ ସେଇ ଯବାନ ସେଇ ସୈନିକମାନଙ୍କ ପାଇଁ ହୃଦୟରୁ ଗୋଟେ ଜୋରଦାର କରତାଳି ପ୍ଲିଜ୍ ସେମାନଙ୍କ ଉଦ୍ଦେଶ୍ୟରେ ସେମାନଙ୍କ ସମୟ ମନେ ପକାଇ ଆପଣମାନେ ଶୁଣିଥିବେ ଗତ ଫେବୃଆରୀ 14 ତାରିଖ ଦିନ ଜମ୍ମୁ କାଶ୍ମୀର ପୁଲୱାମା